ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ଲବଙ୍ଗକୁ ପ୍ରାୟ ସମସ୍ତଙ୍କ ଘରର ଏକ ମସଲା ଦ୍ରବ୍ୟ ଭାବରେ ବ୍ୟବହାର କରାଯାଇଥାଏ, କିନ୍ତୁ ଏଥିରେ ଏମିତି ବି କିଛି ଔଷଧୀୟ ଗୁଣ ଅଛି, ଯାହା ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ଏମିତି ଦାନ୍ତ ବିନ୍ଧା ହେଉଥିଲେ ଗୋଟିଏ ଲବଙ୍ଗକୁ ନେଇ ଦାନ୍ତ ମୂଳରେ କିଛି ସମୟ ଚାପି ରଖିଲେ କିମ୍ବା ଲବଙ୍ଗ ତେଲକୁ ଦିନକୁ 4ରୁ 5 ଥର ଦାନ୍ତ ମୂଳରେ ଲଗାଇଲେ ବିନ୍ଧାରୁ କିଛିଟା ଉପଶମ ମିଳେ। କିଛି ଲବଙ୍ଗ ଗୁଣ୍ଡକୁ ପାଣିରେ ଫୁଟାଇ ସେହି ପାଣିକୁ ଉଷୁମ କରି ପିଇଲେ ଗ୍ୟାସ୍ ବା ଏସିଡ଼ିଟି ମଧ୍ୟ ଶୀଘ୍ର ଭଲ ହୋଇଯାଏ। ବାରମ୍ବାର ହାକୁଡ଼ି ହେଉଥିଲେ ଦୁଇଟି ଲବଙ୍ଗକୁ ପାଟିରେ ପକାଇ ତାର ରସକୁ ଚୁଷିଲେ ଏ ସମସ୍ୟାରୁ ବି କିଛିଟା ଉପଶମ ମିଳିଥାଏ। ଲବଙ୍ଗ ଖାଇଲେ ପାଟିର ଦୁର୍ଗନ୍ଧ ସମସ୍ୟା କି ସାବଧାନ ହୋଇଥାଏ। ଏପରି ଦାନ୍ତ ତଥା ମାଢ଼ିଜନିତ କିଛି ରୋଗ ଥିଲେ ଲବଙ୍ଗ ଖାଇଲେ ବି ଉପକାର ମିଳେ। ସେହିପରି କୁହାଯାଏ, ଡାଇବେଟିସ୍ ରୋଗୀ ଲବଙ୍ଗ ସେବନ କଲେ ତାଙ୍କର ରକ୍ତରେ ଥିବା ସୁଗାରର ପରିମାଣ ନିୟନ୍ତ୍ରଣ ରହିଥାଏ। ଆଣ୍ଠୁଗଣ୍ଠି ଜନିତ ରୋଗ ଥିଲେ ପ୍ରତିଦିନ ଗୋଟିଏ ଲେଖା ଲବଙ୍ଗ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଜନିତ ସବୁ ସମସ୍ୟା ଦୂର ହୋଇଥାଏ। ଏପରିକି ମୁଠାଏ ଲବଙ୍ଗକୁ ଗୁଣ୍ଡ କରି ବିନ୍ଧୁଥିବା ଗଣ୍ଠି ଉପରେ କପଡ଼ାରେ ଗୁଡ଼ାଇ କିଛି ସମୟ ରଖିଲେ ବିନ୍ଧା କେତେକାଂଶ କମିଯାଏ। ତ ଏଇଆ ଥିଲା ଆଜି ଲବଙ୍ଗର ଉପକାରିତା ବିଷୟରେ, ଯାହାକି ଆମେ ଘରୋଇ ଉପଚାର କରି ମଧ୍ୟ ଲାଭ ଉଠାଇ ପାରିବା।